ଆଜି ଏଠି କ'ଣ ପାଇଁ ବାଳୁତ ଭୋଜନ ଦିଆଯାଉଛି ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ଏହା ପଛର କାହାଣୀ କ'ଣ ଥିଲା। ଏଇ ଯେଉଁ ଛୋଟିଆ ଝିଅଟେ ବସିଛି ଖଟ ଉପରେ, ଏ କ'ଣ କରିଛି ନା ସନ୍ଧ୍ୟାରେ କେକ୍ ଖାଉଥିବା ସମୟରେ ହାତରେ ଗୋଟେ ଚୁମ୍ବକ ଭଙ୍ଗାଟିଏ ଧରିଥିଲା। ଆଉ କେକ୍ ଖାଉଥିବା ସମୟରେ ସେ ଅଜାଣତରେ କେକ୍ ସହିତ ଚୁମ୍ବକଟି ମଧ୍ୟ ଗିଳି ଦେଇଛି। ତାପରେ ତଣ୍ଟିରେ ଲାଗିଲା ପରେ ସେ କହୁଛି, ବାପା ଆଉ କେକ୍ ଖାଉଥିବା ସମୟରେ ଚୁମ୍ବକଟି ମୁଁ ଗିଳି ଦେଇଛି, ଦେଖନ୍ତୁ। ଆଉ ଏ ହେଉଛି ସେଇ ଚୁମ୍ବକ। ତାପରେ ପିଲାଟିକୁ ପଚରା ଉଚରା କଲା ପରେ ସେ କହିଲା, ହଁ ସତରେ ମୁଁ ଗିଳି ଦେଇଛି ଆଉ ଜାଣିପାରିନି କେକ୍ ସହିତ। ତାପରେ ପିଲାଟିକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନିଆଗଲା। ଆଉ ଫଟୋ କଲା ପରେ ଜଣାପଡ଼ିଲା ଯେ ସେଇ ଚୁମ୍ବକଟି ପେଟ ଭିତରେ ଅଛି। ତାପରେ ଡକ୍ଟର କହିଲେ ଆଉ ତାକୁ 2-3 ଦିନ ଦେଖ ତରଳ ଖାଦ୍ୟ ଖାଇବାକୁ କହିଲେ। ଆଉ ଯଦି 2-3 ଦିନ ପରେ ଯଦି ଚୁମ୍ବକଟି ଝାଡ଼ାରେ ନ ବାହାରିଲା ତାହେଲେ ସର୍ଜରୀ କରିବାକୁ ପଡ଼ିବ। ଭାବି ପାରୁଥିବେ ଏତିକି ଟିକେ ପିଲାଟିକୁ ସର୍ଜରୀ କଥା କହିଲା ପରେ ତାଙ୍କ ଘର ଲୋକଙ୍କ ଅବସ୍ଥା କେମିତି ହେଇଥିବ। ସମସ୍ତେ କାନ୍ଦି ପକାଇଲେ, ଯିଏ ଶୁଣିଲା ସମସ୍ତେ କାନ୍ଦି ପକାଇଲେ, ସାହି ପଡ଼ିଶା ସମସ୍ତେ। ତାପରେ ପିଲାଟିକୁ ଘରକୁ ଆଣି ତରଳ ଖାଦ୍ୟ ଖାଇବାକୁ ଦେଲେ ଆଉ ତାକୁ ଝାଡ଼ା କରିବାକୁ କହିଲା ପରେ ପିଲାଟି ବହୁତ ଡରି ଯାଇଥିଲା। ଏମିତିରେ ଗୋଟେ ଦିନ ବିତିଗଲା ଆଉ ପିଲାଟି ଡରିଯାଇ ଝାଡ଼ା ମଧ୍ୟ କଲା ନାହିଁ। ଆଉ ଘର ଲୋକ ଚିନ୍ତାରେ ଥିଲେ। ଆଉ ତା ଆର ଦିନ ସନ୍ଧ୍ୟା 4ଟା ବେଳକୁ ପିଲାଟି ଝାଡ଼ା ଗଲା ଆଉ ଝାଡ଼ାରେ ଏଇ ଚୁମ୍ବକଟି ବାହାରିଗଲା। ଆଉ ତା ଜେଜେମା ମାନସିକ କରିଥିଲେ, ଯଦି ମୋ ନାତୁଣୀର ପେଟରୁ ଏଇ ଚୁମ୍ବକଟି ଝାଡ଼ାରେ ବାହାରିଯାଏ ତାହେଲେ ମୁଁ ବାଳୁତ ଭୋଜନ ଦେବି। ସେଇଥିପାଇଁ ଆଜି ଏ ବାଳୁତ ଭୋଜନର ଆୟୋଜନ କରିଛନ୍ତି। ଏହି ଭିଡ଼ିଓରେ ଛୋଟିଆ ମେସେଜଟିଏ ଦେବା ପାଇଁ ଚାହିଁବି, ପିଲାମାନଙ୍କୁ ଆଖି ଆଗରେ ରଖନ୍ତୁ। ଯଦି ସେମାନେ କିଛି ଛୋଟିଆ ଜିନିଷ ହାତରେ ଧରିଛନ୍ତି ସେମାନଙ୍କୁ ଫିଙ୍ଗିବା ପାଇଁ କୁହନ୍ତୁ, କାହିଁକିନା ଅସାବଧାନତା ବିପଦର କାରଣ ହୋଇଥାଏ। ରହିଲି, ଜୟ ଜଗନ୍ନାଥ।